ଏଟା ମୁଇଁ ଜିରା ମସଲା କେ ଟିକେ ଭାଜି ଦଉଛେ, ଭାଜି କରି ଟିକେ ଗ୍ରାଇଣ୍ଡିଂ କରିମି। ଏଟା ଆଲୁ ମାଖନ ଆଉ କାବଲି ଚନା କେ ମୁଇଁ ସିଝେଇ ଦେଇଛେ। ଏଟା ଏଟା ପୋଟଲ କାଟିଛେ, ପୋଟଲ କେ ଟିକେ ଫ୍ରାଏ କର୍ମା। ପାତଲଘଣ୍ଟା ଦୁଇଟା ନେଇଛେ, ପିଆଜ ବଡ଼ଟା ଦୁଇଟା, ଏଟା ଧନିଆ ପତ୍ର ରଖିଛେ। ଆଉ ଏଇଟା ଯେନ୍ ଜିରା ମସଲା ଭାଜିଥିଲି ଏଇଟା ଗ୍ରାଇଣ୍ଡିଂ କରିଦେଲି ନ ସେଟାକେ। ଏଇଟା ପୋଟଲ ଯେନ୍ କହିଲି ଫ୍ରାଏ କରିଦେମା ବୋଲିକିରି ଫ୍ରାଏ କରିଦେଉଛି। ଏଇଟା ମୁଁ ସେ ପୋଟଲ ଏଇଟା ଫ୍ରାଏ ହେଇଗଲା, ଦେଖୁନ୍ ତାର କଲର୍ କେନ୍ତା ଚେଞ୍ଜ ହେଇଛେ। କଢ଼େଇ ବସେଇ ଦେଇଛେ ମୁଁ, କଢ଼େଇରେ ଯେନ୍ ପୋଟଲ କେ ଫ୍ରାଏ କଲା ବେଲେ ତେଲ ଥିଲା, ଆମକୁ ଦେବାର କିନା ପଡ଼େ। ସୋରିଷ ଟିକେ ଦେଇଦେମା, ପିଆଜ ଭାଜି ହେଇଗଲା ପରେ ମୁଁ ପାତ ଦେଇ ଦେଇଛେ। ଧନିଆ ପତ୍ର କେ ଦେଇଦେମା, କଲର୍ ମିର୍ଚ ଟିକେ ଦେମା, ମିଟ୍ ମସଲା ଟିକେ ଦେମା, ଟିକେ ବାଟିଛୁ ଧନିଆରଟା ସେଟା ଦେମା, କସ୍ତୁରୀ ମେଥି ଟିକେ ଦେଇଦେମା। ମସଲା କଷି ହେଇଗଲେ ଆମେ ଏଇଟା ସବୁ ଯେନ୍ ଆଲୁ ମାଖନ ଚନା ସିଝାଲାଟା ଆଉ ପୋଟଲ ଫ୍ରାଏ କଲାଟାକେ ଦେଇଦେମା, ଦେଖୁନ୍ ତରକାରୀ କେନ୍ତା ଦିଶିଲା ଯେ।